ନମସ୍କାର, ଇଣ୍ଡସ୍ପାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଏକ ସ୍ପେଶାଲ ରିପୋର୍ଟ ଉପରେ। କରୋନା ପାଇଁ ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନେ ନିଜ ଗାଁକୁ ଫେରିବା ପାଇଁ ଚାତକ ଭଳି ଅନେଇ ବସିଥିଲେ। ଶେଷରେ ରାଜ୍ୟ ସରକାର ତାଙ୍କ ଦୁଃଖ ବେଦନାକୁ ବୁଝିପାରିଥିଲେ। ହେଲେ ବିଧିର ବିଧାନ ହିଁ ଥିଲା କିଛି ବିଚିତ୍ର। ନିଜ ରାଜ୍ୟରେ ତ ପହଞ୍ଚି ଯାଇଥିଲେ ସତ, ହେଲେ ନିଜ ଗାଁ ମାଟିରେ ପହଞ୍ଚିବା ଆଗରୁ ଦୈବକୁ ପ୍ରିୟ ହୋଇଗଲେ ସେମାନେ। କେତେ ସ୍ୱପ୍ନ ନେଇ ଘରକୁ ଫେରୁଥିଲେ। ଭାବିଥିଲେ ଘରେ ପହଞ୍ଚିଗଲେ ନିଜ ପ୍ରିୟଜନଙ୍କ ମୁଖ ଦେଖିଦେଲେ ବୋଧ ହୁଏ ଏ କରୋନା ଭୟରୁ ମୁକ୍ତି ମିଳିଯିବ। ସେମାନଙ୍କ ପରିବାର ସଦସ୍ୟ ବି ଚାତକ ଭଳି ଅନେଇକି ବସିଥିଲେ ସେମାନଙ୍କୁ। ହେଲେ ଦୈବ ସେମାନଙ୍କ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଲା। ଘରେ ପହଞ୍ଚିଲା ନିଜ ପ୍ରିୟଜନଙ୍କ ମୃତ ଶରୀର। ମୁଁ କହୁଛି ଲକଡାଉନ ଯୋଗୁଁ ସୁରତରେ ଜୀବନ ଜୀବିକା ହରାଇ ବସିଥିବା ଓଡ଼ିଆ ଶ୍ରମିକମାନଙ୍କ କଥା, ଯେଉଁମାନେ ମାସାଧିକ କାଳ ଦୁଃଖ ଦୁର୍ଦ୍ଦଶାରେ କାଳ କାଟିବା ପରେ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ସୁରତରୁ ଓଡ଼ିଶା ଫେରୁଥିବା ଏକ ବସ୍ କଳିଙ୍ଗ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 2 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିଲା ବେଳେ 40ରୁ ଅଧିକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛି। କୁହାଯାଉଛି, ଚାଳକଙ୍କ ଅଭିଜ୍ଞତା କାରଣରୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆଜି ଅର୍ଥାତ୍ ରବିବାର ଦିନ ଗୁଜରାଟର ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଅମ୍ବିକା ନାମକ ଏକ ବସ୍ ଗଞ୍ଜାମ ଫେରୁଥିଲା ବେଳେ କନ୍ଧମାଳ ଜିଲ୍ଲାର ସେଇ କଳିଙ୍ଗ ଘାଟିରେ ପୁଣି ଏକ ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେହିପରି ପ୍ରବାସୀଙ୍କୁ ନେଇ ଆସୁଥିବା ଆଉ ଏକ ସୁରତ ଫେରନ୍ତା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାଟି ନାଗପୁର ଅମରାବତୀ ଜାତୀୟ ରାଜପଥରେ ହୋଇଛି। 24 ଘଣ୍ଟା ଭିତରେ ଗୋଟିଏ ଘାଟିରେ ଦୁଇଟି ବସ୍ ଦୁର୍ଘଟଣା ପରେ ଶେଷରେ ସୁରଟରୁ ପ୍ରବାସୀଙ୍କୁ ନେଇ ଆସୁଥିବା ବସ୍ର ରୁଟ୍ ପରିବର୍ତ୍ତନ କରିଛନ୍ତି ସରକାର। କଳିଙ୍ଗ ଘାଟି ପରିବର୍ତ୍ତେ ଏବେ ବୌଦ୍ଧ ମାଧପୁର ଓ ନୟାଗଡ଼ର ଓଡଙ୍ଗା ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ ପ୍ରବାସୀ ଓଡ଼ିଆଙ୍କ ବସ୍। ଆଶା କରୁଛି ଏହି ସ୍ପେଶାଲ ରିପୋର୍ଟ ଆପଣଙ୍କୁ ପସନ୍ଦ ଆସିବ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।